କେନ୍ଦ୍ରାପଡ଼ାରୁ ଆଲୋକ ବାବୁ ଅଛନ୍ତି, ଆଲୋକ ବେହେରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଆଲୋକ ବାବୁ କୁହନ୍ତୁ। ପ୍ରଥମେ ଅର୍ଗସ ନ୍ୟୁଜ୍ କୁ ମୁଁ ଧନ୍ୟବାଦ ଦେବି, ଯେତେବେଳେ ଅନ୍ୟ ନ୍ୟୁଜ୍ ଚ୍ୟାନେଲ ଆସିଲେ ନାହିଁ ସେତେବେଳେ ଅର୍ଗସ ନ୍ୟୁଜ୍ ଆସିକିନି ସେ ଭାଇ ଆମର ଆସି ଆମ ନ୍ୟୁଜ୍ କୁ ସାମ୍ନାକୁ ଆଣିବା ଫଳରେ ଜଣେ ଛାତ୍ର ଜୀବନରେ ବା ଛାତ୍ର ପ୍ରତି ହୋଇଥିବା ଅନ୍ୟାୟକୁ ସାମ୍ନାକୁ ଆଣିପାରିଛନ୍ତି, ମୁଁ ବହୁତ ଖୁସି ହଉଛି। ମୁଁ ଚାହୁଁଛି ଆମର ଯୋଉ ପ୍ରଶାସନ ଅଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଦୃଷ୍ଟିଗୋଚର କରନ୍ତୁ, ଆକୁ ତର୍ଜମା କରନ୍ତୁ ଏବଂ ମତେ ନ୍ୟାୟ ପ୍ରଦାନ କରନ୍ତୁ। ଯୋଉ ଅର୍ଗସ ନ୍ୟୁଜ୍ରେ ନ୍ୟାୟ ମାନେ ନ୍ୟୁଜ୍ ପ୍ରଚାରଣ ହେବା ଫଳରେ ଆମ ଘର ଭଙ୍ଗା ଯାଇଥିଲା ଏବଂ ଆଜି ମଧ୍ୟ ମତେ ଆକ୍ରମଣ କରାଯାଇଥିଲା। ଆମ ଘର ଗାଁର ଜଣେ ବିଜେଡିର ଟାଣ ନେତା ବିଜୟ କୁମାର ବେହେରା ଆମର ସାନଜରିଆ ସମବାୟ ସମିତିରେ କାମ କରୁଛନ୍ତି, ମୁଁ ଯେତେବେଳେ ଘରକୁ ଯାଇଥିଲି ମତେ ଆଗରେ ଆସି ଘେରି ମାରିବା ପାଇଁ ମୋବାଇଲ ଛଡା ଛଡା କରିକି ଜୀବନରୁ ମାରିଦେବାକୁ ମତେ ଧମକ ଦଉଛନ୍ତି, କହୁଛନ୍ତି ତାକୁ ଆମେ ଦେଖିଦବୁ। ଏଭଳି ଯୋଉ ଅତ୍ୟାଚାର କରାଯାଉଛି ମୁଁ ଆଜ୍ଞା ଡରି ଡରିକିନି ମାନେ ଡରି ଡରିକିନି ରହୁଛି। ମୁଁ ଅର୍ଗସ ନ୍ୟୁଜ୍ କୁ ଯେତେବେଳେ ଚ୍ୟାନେଲ ପ୍ରଚାରଣ ହେବା ଫଳରେ ଆମ ଘର ଭାଙ୍ଗି ଦିଆଗଲା, ତେଣୁ ଛାତ୍ର ପ୍ରତି ଏଭଳି ଅନ୍ୟାୟ କରାଯାଉଛି ଏବଂ ମତେ ମାଡ ମାରିବା ପାଇଁ ଯୋଉ ଧମକ ଦିଆଯାଉଛି ଜୀବନରୁ ମାରିଦେବା ପାଇଁ, ମୁଁ ଚାହୁଁଛି ପ୍ରଶାସନ ଏହାର ନିଷ୍ପତ୍ତି ନିଅନ୍ତୁ। ଜଣେ ଛାତ୍ରଙ୍କୁ ଜଣେ ଛାତ୍ର ହିସାବରେ ମୁଁ କହିବା ପାଇଁ ଚାହୁଁଛି, ମୁଁ ଯୋଉ ସୁନ୍ଦରୀ ଭବିଷ୍ୟତ ଦେଖିଥିଲି ସୁନ୍ଦର ଭବିଷ୍ୟତ, ଗୋଟେ ସିଭିଲ ସର୍ଭିସ ପ୍ରିପେୟାର କରିବା ପାଇଁ ଚାହୁଁଛି, ସିଭିଲ ସର୍ଭିସ ପ୍ରିପେୟାର ହଉଛି, କ୍ୟାରିୟର ବନେଇବା ପାଇଁ ଚାହୁଁଛି, ମତେ ନ୍ୟାୟ ପ୍ରଦାନ କରନ୍ତୁ। ସରକାର ପ୍ରଶାସନ ନିକଟରୁ ମୁଁ ଏତିକି ଅନୁରୋଧ କରୁଛି। ଆଲୋକ ବାବୁ, ଆପଣ ନିଜେ ପୀଡ଼ିତ, ଆପଣ ଆମ ଫୋରମରେ ଆସିକି ଆପଣଙ୍କ ବିଷୟକୁ ଉପସ୍ଥାପନ କରିଛନ୍ତି, ଆମେ ଆପଣଙ୍କ ପ୍ରସଙ୍ଗରେ ଖବର ଜାଣିବା ପରେ ଆମ ପ୍ରତିନିଧି ଆପଣଙ୍କ ପାଖକୁ ଯାଇକି ଆପଣଙ୍କ ଗାଁକୁ ଯାଇକି ଆପଣଙ୍କ ପ୍ରସଙ୍ଗକୁ ଉଠାଇଥିଲୁ, ଖବରର ସତ୍ୟାସତ୍ୟ ଯାଞ୍ଚ ମଧ୍ୟ କରିଥିଲୁ। ଯଦି କିଏ ସରକାରୀ ଦଳର ବଡ଼ ନେତା ହୁଏ, ସେ ଗାଁରେ ତାର ସମର୍ଥକମାନେ ଥାନ୍ତି, ତାର ମାନେ ନୁହେଁ, ସେ ଗାଁର ଯେଉଁମାନେ ଗରିବ ଲୋକ ରହିଲେ, ଯିଏ ସାଧାରଣ ଲୋକ ରହିଲେ, ତାଙ୍କ ଜମିକୁ ମାଡ଼ି ବସିବେ, ତାଙ୍କୁ ହଇରାଣ କରିବେ, ସେମାନେ ପ୍ରତିବାଦ କଲେ, ଥାନାକୁ ଗଲେ ତାଙ୍କୁ ଧମକ ଦିଆଯିବ, ତାଙ୍କୁ ଥାନାରେ ବନ୍ଦ କରି ଦିଆଯିବ। ଇଏ ସମ୍ପୂର୍ଣ୍ଣ ଅନ୍ୟାୟ। ଇଏ ପ୍ରସଙ୍ଗକୁ ଆମେ ଉଠାଇଛୁ। ଆପଣ ସିଧା ସିଧା ଆସି ଜଣେ ପୀଡ଼ିତ ଭାବରେ ଆମ ଫୋରମରେ ଖୋଲାଖୋଲି ଭାବରେ ପ୍ରଶାସନ ସାମ୍ନାରେ ଆପଣଙ୍କ ପ୍ରସଙ୍ଗକୁ ରଖିଛନ୍ତି, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଗଣମାଧ୍ୟମ ଭାବରେ ଆମର ଯେଉଁ ଦାୟିତ୍ୱ ଅଛି, ଯେତେବେଳେ ସାଧାରଣ ନାଗରିକର ଅଧିକାର କ୍ଷୁର୍ଣ୍ଣ ହୁଏ, ସେତେବେଳେ ଯେଉଁମାନଙ୍କର ଦାୟିତ୍ୱ ତାଙ୍କ ଅଧିକାରକୁ ସୁରକ୍ଷିତ କରିବା ପାଇଁ, ସେମାନେ ହୁଅନ୍ତୁ ବା ସମାଜର ଅନ୍ୟାନ୍ୟ ପ୍ରବୃଦ୍ଧ ବ୍ୟକ୍ତିମାନେ ହୁଅନ୍ତୁ, ଆମେ ସେମାନଙ୍କ ପାଖକୁ ଯିବୁ। ଜିଲ୍ଲା ପ୍ରଶାସନର ଆ ଉପରେ ପ୍ରତିକ୍ରିୟା କ'ଣ? ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, କେଉଁ ନେତା ଆପଣଙ୍କୁ ଅଟକେଇଲା, ମାରିବାକୁ ଧମକ ଦେଲା? ପ୍ରଶାସନର କାମ ହେଉଛି, ସରକାରର କାମ ହେଉଛି ସବୁ ନାଗରିକକୁ ସୁରକ୍ଷା ଦେବା। ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଠିକ୍ ନା ଭୁଲ, ତାକୁ ତର୍ଜମା କରିବାର ଦାୟିତ୍ୱ ପ୍ରଶାସନର, ପୋଲିସର। ଆପଣ ତ ଅଲରେଡ଼ି ଥାନାରେ ମାମଲା ଦେଇଛନ୍ତି, ଏ ମାମଲାର ଉପଯୁକ୍ତ ବିଚାର କରିକି, ଉପଯୁକ୍ତ ତଦନ୍ତ କରିକି ଯେଉଁଟା ନ୍ୟାୟୋଚିତ ସେ କଥା ପୋଲିସ ପ୍ରଶାସନ କରିବ ବୋଲି ମୁଁ ଆଶା ରଖିବି। ଯଦି ଆପଣଙ୍କୁ ସେଥିରେ ଶାନ୍ତି ମିଳୁନାହିଁ, ଆପଣଙ୍କର ପକ୍ଷ ରଖିବାର ପୁରା ଅଧିକାର ଅଛି, ଆପଣଙ୍କର ଅଧିକାର ଲଢ଼େଇରେ ଆମେ ସାମିଲ ରହିବୁ, ଏ ପ୍ରତିଶ୍ରୁତି ଦେଉଛୁ, ଏଇଥିପାଇଁ ପ୍ରତିଶ୍ରୁତି ଦେଉଛି। ଆପଣଙ୍କ ପ୍ରସଙ୍ଗକୁ ଆମେ ଉଠାଇଛୁ, ଆମେ ସରଜମିନ ତଦନ୍ତ କରିଛୁ, ଏକଥା ଆମେ ଆମ ତଦନ୍ତ ପ୍ରକ୍ରିୟାରୁ ବୁଝିଛୁ, ଆମେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଛାନଭିନ କରିକି ବୁଝିଛୁ। ଆପଣ ଜଣେ ସାଧାରଣ ଗରିବ ଘରର ପିଲା, ଆପଣଙ୍କ ଚାଳ ଛପର ଘରକୁ ରାଗ କରିକି କାହିଁକି ଗଣମାଧ୍ୟମ ସାମ୍ନାରେ କହିଲେ? ତାଙ୍କୁ ଯେଉଁମାନେ ଭାଙ୍ଗି ଦେବା ପାଇଁ ଚେଷ୍ଟା କରିଲେ, ସେମାନଙ୍କର ଯେଉଁ ଦାୟିତ୍ୱହୀନ ଭୂମିକା ରହିଛି, ଯେଉଁ କ୍ରିମିନାଲ ଆଟିଚ୍ୟୁଡ଼ ରହିଛି, ତାକୁ ଏକ୍ସପୋଜ୍ କରାଇବା ଆମର ଦାୟିତ୍ୱ। ଆପଣ ବିଲକୁଲ ଡରିବା ଉଚିତ ନୁହେଁ, ପ୍ରଶାସନର ଦାୟିତ୍ୱ ଆପଣଙ୍କୁ ସୁରକ୍ଷା ଦେବା, ଆଉ ଆପଣ ନିର୍ଭୟରେ ରହନ୍ତୁ, ଆପଣଙ୍କ ଅଧିକାରକୁ ସାବ୍ୟସ୍ତ କରନ୍ତୁ।
କାରଣ ଗଣତନ୍ତ୍ରରେ ଏଇଟା ହେଉଛି ଆପଣଙ୍କର ଅଧିକାର। ଏ ଅଧିକାର ଲଢ଼େଇରେ କିଏ ସାମିଲ ହେବ, କେତେ ସାମିଲ ହେବ, ସମସ୍ତେ ସାମିଲ ହେବା ଉଚିତ। ମୁଁ ଅର୍ଗସ ତରଫରୁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଏ ଲଢ଼େଇରେ ଆମେ ସାମିଲ ରହିବୁ। ଯଦି ଆପଣଙ୍କ ପ୍ରତି ଅନ୍ୟାୟ ହୁଏ, ପୁଣି ତାକୁ ଆମେ ଦେଖେଇବୁ ଗଣମାଧ୍ୟମ ଭାବରେ। ଆମର ସୀମା ଅଛି, ଆମର ସୀମା ହେଉଛି ଯାହା ସତ ତାକୁ ଲୋକମାନଙ୍କ ସାମ୍ନାରେ ରଖିବା, ତାକୁ ବିତର୍କିତ କରିବା, ତାକୁ ଆଲୋଚିତ କରିବା। କାର୍ଯ୍ୟାନୁଷ୍ଠାନ ନେବାର ଦାୟିତ୍ୱ ତ ସରକାରଙ୍କର, ପ୍ରଶାସନର।